ପୁଣି ଥରେ ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। କରୋନା ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ଆରମ୍ଭ ନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ସାମାଜିକ ଦୂରତ୍ୱ ସହ ସବୁ ଗାଇଡ୍ଲାଇନ୍ ମାନି ଟେଷ୍ଟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଡିଏଲ୍ ଟେଷ୍ଟ ପାଇଁ ଆଜି ସକାଳ 7ଟାରୁ ସ୍ଲଟ୍ ବୁକିଂ ଖୋଲିଛି। ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ 22 ତାରିଖଠାରୁ ଆରମ୍ଭ ହେବ। ଡିଏଲ୍ ଟେଷ୍ଟ 18ରୁ ଓ ଏଲ୍ଏଲ୍ ଟେଷ୍ଟ 29ରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟେଷ୍ଟିଂ ବେଳେ ସାମାଜିକ ଦୂରତ୍ୱ ପାଳନ କରିବା ନେଇ ଆର୍ଟିଓଙ୍କୁ ନିର୍ଦ୍ଦେଶ ରହିଛି। ସମସ୍ତ ଆବେଦନକାରୀ ଏବଂ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସେପଟେ ଜୁନ୍ 9 ତାରିଖରେ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଗାଡ଼ି ଡକୁମେଣ୍ଟ ବୈଧତା ଅବଧି ବୃଦ୍ଧି କରାଯାଇଥିଲା। ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ। ଏନେଇ ସବୁ ରାଜ୍ୟକୁ ଆଡଭାଇଜରି ଜାରି ମଧ୍ୟ କରାଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଗାଡ଼ିର ଫିଟନେସ୍ ପରମିଟ୍, ରେଜିଷ୍ଟ୍ରେସନ୍ ଓ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟର ଅବଧି ଯଦି ଚଳିତ ବର୍ଷ 1 ଫେବୃଆରୀ ପରେ ଶେଷ ହେଉଥାଏ ତେବେ ତାହା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଯେ କ'ଣ କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ବା ଆଲୋକ କ'ଣ ସବିଶେଷ ସୂଚନା ଆପଣଙ୍କ ପାଖରେ ରହିଛି? ମନୋଜ, ପ୍ରଥମତଃ କହି ରଖିବା ଯେଭଳି ଦୀର୍ଘ ଦିନ ଧରି ଯୋଉ କରୋନା ମହାମାରୀ ନେଇ ବର୍ତ୍ତମାନ ଯୋଉ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକେ ଆବେଦନ କରିଥିଲେ ତା ଉପରେ ରୋକ ଲଗେଇଥିଲେ ସରକାର, କିନ୍ତୁ ଗତ କାଲି ଯାହା ପରିବହନ କମିଶନଙ୍କ ଅଫିସରୁ ଯାହା ସୂଚନା ମିଳିଛି ଯେ ଆଜିଠାରୁ ଏହି ଯୋଉ ରହିଛି ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଯୋଉ ଆପ୍ଲାଏ ପାଇଁ ଆଜିଠାରୁ ଲୋକ ସ୍ଲଟ୍ ବୁକିଂ କରିପାରିବେ ଏବଂ ଆବେଦନ କରିପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ପରିବହନ ମନ୍ତ୍ରୀଙ୍କ ଯାହା ପଦ୍ମନାଭ ବେହେରାଙ୍କ ସୂଚନା ପ୍ରତିକ୍ରିୟା ନେଉଥିଲୁ ସେ ମଧ୍ୟ କହିଛନ୍ତି, ବର୍ତ୍ତମାନ କିଛି ଆଗରୁ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି ଯେ କହିଛନ୍ତି ଯେ ଯୋଉ ଆର୍ଟି ଗୁଡ଼ିକୁ ସବୁ ନିର୍ଦ୍ଦେଶ ଦିଆଯାଇଛି ସେସବୁ ଅଞ୍ଚଳରେ କିଭଳି ଭାବେ ସାନିଟାଇଜ୍ କରାଯିବ ଏବଂ ଯୋଉ ଡ୍ରାଇଭିଂ ଯୋଉ ରହିଛି ଟ୍ରେନିଂ ସେଣ୍ଟର ଯୋଉଠି ଟେଷ୍ଟ ଦିଆଯାଏ ସେଠି ମଧ୍ୟ ସାମାଜିକ ଦୂରତ୍ୱକୁ କିଭଳି ରଖାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ କମ୍ ସଂଖ୍ୟକ ଲୋକକୁ ଆଣିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେଠି ସାମାଜିକ ଦୂରତ୍ୱ ମାନିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏ ଯୋଉ ଏଲ୍ଏଲ୍ ଆଉ ଡିଏଲ୍ ଯୋଉ ସବୁ ଆପ୍ଲାଏ କରିବେ ସେଠି ସବୁ ବ୍ୟବସ୍ଥା କରି ସବୁ ବ୍ୟବସ୍ଥିତ ଢଙ୍ଗରେ କାମ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଆଜି। ଏବଂ ଆମର ଯାହା ସୂଚନା ଅଛି ଅର୍ଥାତ୍ ଆଜିଠାରୁ ଡିଏଲ୍ ର ସ୍ଲଟ୍ ବୁକିଂ କରିପାରିବେ ଆପଣ ସାରଥି ଯୋଉ ୱେବସାଇଟ୍ ପରିବହନ ଆପ୍ ମାଧ୍ୟମରେ, 22 ଜୁନ୍ରୁ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ଏହା ସହିତ ଥର୍ମାଲ୍ ସ୍କାନିଂ ର ଟେଷ୍ଟ ଦେବାକୁ ମଧ୍ୟ ଆଜି ଲୋକ ଆସୁଛନ୍ତି ବାହାର ମାନେ ସ୍ଥାନରୁ କିମ୍ବା ଯେ କଣ୍ଟେନମେଣ୍ଟ ଅଞ୍ଚଳରୁ କିମ୍ବା ରେଡ୍ ଜୋନ୍ ଅଞ୍ଚଳରୁ କିମ୍ବା ଇନଫେକ୍ଟେଡ୍ ସଂକ୍ରମିତ ଅଞ୍ଚଳ ଆସୁଛନ୍ତି ସେଠି ମଧ୍ୟ ତାଙ୍କୁ ମଧ୍ୟ ଥର୍ମାଲ୍ ସ୍କ୍ରିନିଂ ର ବ୍ୟବସ୍ଥା କରାଯିବ, ଯେଉଁମାନେ ଲୋକମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ପରୀକ୍ଷା କରାଯିବ ଏବଂ ତାର ଡାଟା ମଧ୍ୟ ସମ୍ପୃକ୍ତ ଯିଏ ଆର୍ଟିଓ ଅଛନ୍ତି ସେ ଆର୍ଟିଓ ମଧ୍ୟ ତାଙ୍କ ଡାଟା ରଖିବେ। ଏହା ସହିତ 40% ପରୀକ୍ଷା ଦେବା ପାଇଁ ମଧ୍ୟ ସ୍ଥିରୀକୃତ କରାଯାଇଛି, ଅର୍ଥାତ୍ ଯେଉଁଠି ଟ୍ରେନିଂ ପାଇଁ ଲୋକ ଆସିବେ ସେଠି ବେଶୀ ଲୋକ ଗହଳି ହେବେ ନାହିଁ, ଅର୍ଥାତ୍ କମ୍ ଲୋକରେ କମ୍ ସଂଖ୍ୟକ 40% ବୁକିଂ ର ସେ ତାଙ୍କ ଅର୍ଡର ନିଆଯିବ। ଏବଂ ଟ୍ରାନ୍ସପୋର୍ଟ ର ଯୋଉ ରହିଛି ଯୋଉ 38 ଜଣ ଆର୍ଟିଓକୁ ପରିବହନ କମିଶନ ଚିଠି ଲେଖିଛନ୍ତି ସେଥିରେ ମଧ୍ୟ ସେ ସମସ୍ତ ଗାଇଡ୍ଲାଇନ୍ ଆଣିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଯଦି କହି ରଖୁଛି ଏଠି ଯେ ରାଜ୍ୟରେ ବହୁତ ଆର୍ଟିଓରେ ବର୍ତ୍ତମାନ ଯୋଉ ଲକଡାଉନ୍ ସମୟ ପରେ ଯୋଉ ମାର୍ଚ୍ଚ 18 ପରେ ଠାରୁ ବିଭିନ୍ନ ତାଙ୍କର ଡିଏଲ୍ ହଉ କିମ୍ବା ଏଲ୍ଏଲ୍ ହଉ ଏସବୁ ବହୁତ ପଡି ରହିଛି ବାକି ରହିଛି ଏବଂ କିଛି ଲୋକ ପେମେଣ୍ଟ ମଧ୍ୟ କରିଛନ୍ତି ତାଙ୍କ ମେସେଜ ଆସିନାହିଁ କିମ୍ବା ତା ପାଖକୁ ମେସେଜ ଆସିଛି ସେ ଟେଷ୍ଟ ଦେଇପାରି ନାହିଁ। ଏହାକୁ ଦୃଷ୍ଟିରେ ରଖି ଯୋଉ ସାରଥି ଆପ୍ ରହିଛି ପରିବହନ ବିଭାଗ ସାରଥି ଆପ୍ ତା ମାଧ୍ୟମରେ ସାଇଟ୍ ବୁକିଂ କରିବା ପାଇଁ ମଧ୍ୟ ସ୍ଲଟ୍ ବୁକିଂ କରିବା ପାଇଁ ମଧ୍ୟ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଡିଏଲ୍ ପରୀକ୍ଷା ଯୋଉ ଦେବେ ଯେଉଁମାନେ ବୁକିଂ କରିଛନ୍ତି ସ୍ଲଟ୍ ଡିଏଲ୍ ପରୀକ୍ଷା କରିବା ପାଇଁ ଆସନ୍ତା ଜୁନ୍ 18ରୁ ସେମାନେ ଡିଏଲ୍ ପରୀକ୍ଷା କରିପାରିବେ ଏବଂ ଜୁନ୍ 29 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ର ସେମାନେ ତାର ଟେଷ୍ଟ ଦେଇପାରିବେ। ଏହାକୁ ନେଇ ମଧ୍ୟ ରାଜ୍ୟ ସରକାର ପରିବହନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି, ପରିବହନ କମିଶନର ମଧ୍ୟ ରାଜ୍ୟର 38 ଆର୍ଟିଓକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଡିଏଲ୍ ଏଲ୍ଏଲ୍ ପରୀକ୍ଷା ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ହେବ, ଅର୍ଥାତ୍ ଯେଉଁ ଅଞ୍ଚଳ ଗୁଡ଼ିକରେ ମାନେ ସଟ୍ଡାଉନ୍ କରାଯାଇଛି ଅର୍ଥାତ୍ ରବିବାର ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ କରାଯାଇଛି କିମ୍ବା ମନା କରାଯାଇଛି ବାରଣ କରାଯାଇଛି କୋଭିଡ୍-19 ଯୋଗୁଁ ସେହି ଅଞ୍ଚଳରେ ସେହି ଦିନ କେବଳ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ହିଁ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଶନିବାର ରବିବାର ତ ଛୁଟି ରହିବ ରବିବାର କିନ୍ତୁ ଶନିବାର ଦିନ ମଧ୍ୟ ବନ୍ଦ ରହିବ ଏବଂ ସଟ୍ଡାଉନ୍ ସମୟରେ କିଭଳି ସବୁ ଟେଷ୍ଟ କରାଯିବ ଲୋକମାନେ ମଧ୍ୟ ଆର୍ଟିଓ ଅଫିସ୍ ନ ଆସି ଅନ୍ଲାଇନ୍ ମଧ୍ୟ କରିପାରିବା ଏହି ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ପର୍ଦ୍ଦଣ ଆଉ ବେହେରା ଯିଏ ପରିବହନ ମନ୍ତ୍ରୀ ମଧ୍ୟ କହିଛନ୍ତି ଏହିସବୁ ବ୍ୟବସ୍ଥା କରିବା ପାଇଁ କିଭଳି ସୁବ୍ୟବସ୍ଥିତ ଭାବେ ସଂଗଠିତ ମାନେ ସିଷ୍ଟମେଟିକ ଭାବେ କାମ ହୋଇପାରିବ ସେ ନେଇ ମଧ୍ୟ ଆର୍ଟିଓ ଏବଂ ତାର ବିଭାଗ ଅଧିକାରୀ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି ଏବଂ ଏହାରି ଭିତରେ ସର୍ଟ ବୁକିଂର ଦେଖିବା ଯଦି ଡାଟାବେସ୍ ଦେଖିବା ତାହେଲେ ରାଜ୍ୟର ବିଭିନ୍ନ ଆର୍ଟିଓରେ ହଜାର ହଜାର ଲୋକଙ୍କର ବର୍ତ୍ତମାନ ଆବେଦନ ପଡି ରହିଛି
वर्तमान धीरे धीरे जेहेतु काम पुणि थे आरंभ होगा जाऊँगी आलोक जे धीरे धीरे ये सबू समस्त पाखे जहाँ जहाँ पहुँचवा कथा एल एल डी एल से टेस्ट आसपे से स्लॉट बुकिंग आज आरंभ हो डीएल एल एल 22 तारीख रु स्लॉट बुकिंग हो टेस्ट से अनुसार आरंभ हो। बहुत बहुत धन्यवाद आलोक समस्त सूचना विभिन्न आरटीओ रे एथिपई व्यापक व्यवस्था करोड 19 गाइडलाइन को किभली भावे सेठी कड़ाकड़ी भावे पालन करा जिवो सेथि प्रति मध्य दृष्टि दिया जाएछि।